ଆଜି କଲେଜ ଯିବାକୁ ଇଚ୍ଛା ହଉନି କଣ ପାଇଁ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my another mini vlog. ସକାଳୁ ଏଠି ମୁଁ ଗାଧେଇ ପାଧେଇକି ଗୋଟେ ହାର୍ଟ ସେପ୍ର ବରଫ ଆଣିକି ଲଗେଇ ଦେଇଥିଲି ମୁହଁରେ, ଟିକେ ଅଧିକ ସୁନ୍ଦର ହବା ଆଶାରେ। ଏଠି ମତେ ଜମା ବି ଇଚ୍ଛା ନଥିଲା ଆଜି କଲେଜ ଯିବା ପାଇଁ। ସକାଳୁ ସକାଳୁ ବହୁତ ଜୋରରେ ମୁଣ୍ଡ ବିନ୍ଧୁଥିଲା। କଣ କରିବା, ଏକ୍ଜାମ ଅଛି, ଯିବାକୁ ତ ପଡିବ ନା। ତାପରେ ମୁଁ ଆସିଥିଲି ଭାରି କଲେଜ, ଆଉ ସମସ୍ତେ ଏଠି ପାଠ ପଢାରେ ବ୍ୟସ୍ତ ଅଛନ୍ତି ମତେ ଛାଡିକି। ଆଜି କ୍ଲାସରେ ବହୁତ ପିଲା ଥିଲେ, ମୁଁ ବସିବା ପାଇଁ ଜାଗା ନଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। Please go out. Finally Narendra Modi ଆମ କଲେଜକୁ ଫୁଲ କଲର ଦେଇଦେଲେ। ମୋର ସାଇକେଲ ଆଉ ସ୍କୁଟି ଦରକାର, ଏଇଠୁ ଆସିକି ନେଇଯିବେ, କିନ୍ତୁ ମୁଁ କହିଛି ବୋଲି କହିବେନି। समझ रहे हो? समझ रहे हो आप? समझ रहे हो? ତାପରେ ଏଇଠି ଆମେ ଗୋଟେ ହେଲିକପ୍ଟରଟେ ମଗେଇକି ପଳେଇ ଆସିଥିଲୁ ଘରକୁ। ଏଠି ମତେ ଦେଖିକି ଜାଣିପାରୁଥିବେ କଲେଜ ଯିବାଟା ମୋ ପାଇଁ କେତେ କଷ୍ଟ। ତାପରେ ଆମେ ଏଠି ଚାରି ଭଦ୍ର ମହିଳା ବାହାରି ପଡିଥିଲୁ ଭ୍ରମଣ ପାଇଁ। ଏଠି ସେ ମୋ ପାଇଁ ଗୋଟେ ପ୍ୟାର ସେ ଫୁଲଟେ ଆଣୁଥିଲା, ଆଉ ସେଇଟା ବି 100 ଥର କହିଲା ପରେ। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम। ଯାହାର ପଇସା ଦରକାର ହେଲେ ମତେ ବିନା ଦ୍ୱନ୍ଦ୍ୱରେ ମେସେଜ କରିବେ, ହେଲା, ମୁଁ ଦେଇଦେବି। ठीक है। ତାପରେ ଏଇଠି ବସିଥିଲି ଭାରି ଟିକେ ଗୋସିପ କରିବା ପାଇଁ। ଆଉ କଣ କଥା ହଉଥିଲୁ ସେଇଟା ମୁଁ କହିପାରିବିନି, ସରି, ଟପ୍ ସିକ୍ରେଟ। तू समझा? हाँ, नहीं, तू समझा नहीं। ଆପଣମାନେ ଭାବୁଥିବେ କି ୟାର ଟିକେ ମୁଣ୍ଡ ଦୋଷ ରହୁଛି। ଏକଦମ କରେକ୍ଟ, ସତରେ ହିଁ ୟାଙ୍କର ଟିକେ ମୁଣ୍ଡ ଦୋଷ ରହୁଛି। ଘୋର ନିନ୍ଦା, ଘୋର ନିନ୍ଦା। ଆମେ ଗପିବାରେ ଏତେ ମଜି ଯାଇଥିଲୁ ଯେ କେତେବେଳେ ରାତି ହେଇଗଲା ବି ଆମେ ଜାଣିପାରିଲୁନି। ସନ୍ଧ୍ୟା ହେଲେ ଆମ ଆଡେ ଆକାଶଟା ଏମିତି ଥାଏ, ତମ ଆଡେ କେମିତି ଥାଏ ମତେ ଟିକେ କମେଣ୍ଟରେ କହିବ ତ। ସୋ ଆଜି ଯେହେତୁ ଥିଲା ଚିତଉ ଅମାବାସ୍ୟା, ଏଇଠି ମୁଁ ଚିତଉ ପିଠା ଖାଉଥିଲି। ତ ଆଜି ପାଇଁ ଏତିକି। ଭିଡିଓଟା ଭଲ ଲାଗୁଥିଲେ do like, share and subscribe. Bye bye.